ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି କରିବାର କାରଣ ହେଲା ଯେ ଆଜି ଆମର ଫାର୍ଷ୍ଟ ଟାଇମ୍ ଧାନ କଟା, ମାନେ ଏ ବର୍ଷର ଫାର୍ଷ୍ଟ ଧାନ କଟା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ମୁଁ ଆଜି ଯେଉଁ ବିଲ ଧାନକୁ ସବୁ ବାଉଁଶ ଚାପିଦେଲି, ଚାପିଦେବା ଫଳରେ ଆଜି ହେବ ଧାନ ଚାପିଛୁ, ଯିଏ ସବୁ କାଟିବେ ତାଙ୍କ ମୁହଁରେ ବାଜିନି ତ ଆରାମସେ ସେମାନେ କାଟିଦେବେ। ତ ସେପଟେ 3 ଜଣ ଆସି କାଟିବା ଷ୍ଟାର୍ଟ କଲେ, ଦେଖିବା କିଏ ଆସିଛି କି ନାହିଁ। ଆଉ ଯେହେତୁ ଭୋକ ଲାଗିଲା ପରେ ଟିକେ ଘରକୁ କହିଥିଲି ପଖାଳ ଭାତ ପଠେଇଦେବେ, ବିଲର ଭାତ ଖାଇ ଟିକେ ଭଲ ଲାଗେ। ଆଉ ଦେଖିବା ଚାଲନ୍ତୁ ବୋଉ କ'ଣ ସବୁ ପଠେଇଛି ଭାତରେ। ତ ଭାତ ଦେଇଛି, ପଖାଳ ଭାତ ଦେଇଛନ୍ତି, ଆଉ ଗରମ ମାନେ ବଢ଼ି ଭଜା ଆଉ ଶାଗ ଭଜା ଦେଇଛନ୍ତି। ବଢ଼ି ଭାଜି ଚୁରା ହେଇଛି। ଆଉ ଯାହା କ'ଣ ସାଙ୍ଗମାନେ, ବିଲରେ ପଖାଳ ଭାତ ଖାଇବା ମଜା କିଛି ଅଲଗା ଥାଏ, ଟିକେ ଭଲ ଲାଗେ। ଆଉ ଖାଇସାରିଲା ପରେ ମୋର ବାକି ଯାହା ସବୁ ଥିଲା କାମ, ବାଉଁଶ ଦବା ସରିଗଲା। ବାଉଁଶ ସରି ଆସି ଦେଖିଲି ଯେ ଏପଟେ କି ଛାଇ ମୂଳ ଯେଉଁ ଥିଲା, ଯେଉଁ ମାନେ ବର୍ଷା ପବନ ହେଇଥିଲା, ସେ ପଡ଼ିକି ସବୁ ଧାନ ନଷ୍ଟ ହେଇଯାଇଛି। ମାନେ ବେଶୀ ନଷ୍ଟ ନା, ଅଳ୍ପ କିଛି ନଷ୍ଟ ହେଇଛି। ଆଉ କାମ ସରିଲା ପରେ ମୁଁ ଆସି ଏଠି ଛାଇ ମୂଳ ଟିକେ ବସିକି ଥକା ମେଣ୍ଟାଉଥିଲି। ଥକା ମେଣ୍ଟାଇଲା ପରେ କ୍ୟାମେରା ବୁଲେଇ ଦେଖିଲି ଯେ ଗୋଟେ କଦଳୀ ଗଛ, ମାନେ କଦଳୀ ହେଇଛି, ଆମେ କେବେ ମାନେ ଆସିନଥିଲୁ। ତ ଏପଟେ ବଣ ଜଙ୍ଗଲ ହେଇଛି, ମାନେ ତା ଷଣ୍ଢା ବି କଟା ହେଇନି ଏପର୍ଯ୍ୟନ୍ତ। କିଛି କଦଳୀ ହେଇକି ଅଧେ ପାଚିଗଲାଣି, ଅଧେ ପଚିଗଲାଣି ନା କ'ଣ, କଞ୍ଚା ବି ଅଛି କିଛି। ଦେଖିବା କେମିତି କ'ଣ ସବୁ ହୋଇଥାଏ। ଦେଖନ୍ତୁ ଏଇସବୁ ମାନେ ଏ ଗୁଣ୍ଡୁଚି ମୂଷା କି କ'ଣ ମୂଷା ଖାଇ ଦେଇଛି ଅଧେ, ଗୋଟେ ଦୁଇଟା କଦଳୀର। ଆଉ 5-6ଟା କଦଳୀ ପାଚିଛି। ଦେଖନ୍ତୁ ଦେଖିଲା ଏତେ ଜୋର ଯେ ପାଚି ଯାଇଛି କଦଳୀ, ପକେଇ ଦେଲା ବେଳକୁ ସିଏ ବି ଭାଙ୍ଗି ଯାଉଛି। ଆଉ ସେଥିରେ ଗୋଟେ ଆଣି ଟେଷ୍ଟ କରିବା, ଦେଖିବା କେମିତି କ'ଣ ମିଠା ଲାଗୁଛି, କେତେ କ'ଣ। ଗୋଟେ ତା ଭିତରେ ଆଣି ଖାଇଲି, ଦେଖିଲି ଯେ ବଢ଼ିଆ ମିଠା ବି ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଯେହେତୁ ଗଛରେ ପାଚିଛି, ଅଟୋମେଟିକ୍ ସେ ବୋଧେ ମିଠା ହିଁ ଲାଗିବ। ମୋର ଟେଷ୍ଟ ବି ଥିଲା। ଆଉ ଫାଇନାଲି ଏତିକି ଆମର ଲାଷ୍ଟକୁ ଧାନ କଟା ହେଲା। ଆଉ ଆଜି ଯେହେତୁ ଲୋକ ନ ଆସିଲେ, ଯେ ବାଡ଼ି ଭିତରେ କଟା ହେଲା। ସେ 6-7 ଘଣ୍ଟାରୁ କାଟିଛନ୍ତି 3 ଜଣ। ଆଉ ସେ କଟା 2-2.5 ଘଣ୍ଟାକୁ ନେଇ କାଟିବେ। ଆଉ ଯେହେତୁ କାଲିକି ଅଧିକା ଲୋକ ଆସିଲେ, ଭିତରେ ଆଉ ଯାହା ରହିଲା କଟା ହେଇକି ସବୁ ବାହାରେ କଟା ହେବ। ଭଳିଆ ସବୁ ସାଇଜ୍ କରି ରଖୁଛନ୍ତି, କାଟୁଛନ୍ତି ଆରାମସେ। ଆଉ ଆଗାମୀ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।